ଏଇ ମାଟି ହସିଛି, ହସେଇଛି, ଲୁହ ଢାଳିଛି ନିଜ ପାଇଁ ଓ ନିଜ ସନ୍ତାନମାନଙ୍କ ପାଇଁ। ଏହି ମାଟିର ଛତ୍ରେ ଛତ୍ରେ କାହାଣୀ, କିମ୍ବଦନ୍ତୀ, ଇତିହାସ ଏବଂ ପୁରାଣ। ମାଟିରୁ ଆକାଶ ଯାଏଁ ସବୁଠି ଇତିହାସର ବାସ୍ନା, ଇତିହାସର ସ୍ୱର। ଏହି ମାଟିରେ ଲେଖା ଅଛି ଲୁହ ଲହୁର କାହାଣୀ, ମୁକ୍ତି ବିମୁକ୍ତିର କାହାଣୀ, ସୁପ୍ତି ଯୁକ୍ତିର କାହାଣୀ, ରିକ୍ତ ସିକ୍ତର କାହାଣୀ, ଜୀବନ ସଂଗ୍ରାମ ଓ ମୁକ୍ତି ସଂଗ୍ରାମର କାହାଣୀ। ଛାତିକୁ ପଥର କରି, ଦେହରୁ ରକ୍ତ ଝରାଇ, ପିଠିରେ ବେତ ମାଡ଼ ଖାଇ, ଫାଶୀରେ ଝୁଲି ଏଇ ରକ୍ତରଞ୍ଜିତ ମାଟି ମାଆର ବୀରପୁତ୍ରମାନେ ତିଆରି କରିଛନ୍ତି ସ୍ୱାଧୀନ ଭିଜା ମାଟି। ଏଇ ସେ ଅଦମ୍ୟ ଓଡ଼ିଶାର ତେଜିଆନ ବୀରପୁତ୍ରମାନଙ୍କ ମଧ୍ୟରୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ଥିଲେ ଅନ୍ୟତମ। ତେବେ ଚାଲନ୍ତୁ ଆଜି ତାଙ୍କ ବିଷୟରେ ଆମେ କିଛି ଜାଣିବା। ଆଜିକୁ ପ୍ରାୟ 200 ବର୍ଷ ପୂର୍ବେ 1817 ମସିହାରେ ଭାରତ ସ୍ୱତନ୍ତ୍ରତାର ପ୍ରଥମ ସଂଗ୍ରାମ ଓଡ଼ିଶାର ଖୋର୍ଦ୍ଧାଗଡ଼ରୁ ହିଁ ଆରମ୍ଭ ହୋଇଥିଲା। 1803 ମସିହାରେ ମରାଠାମାନେ କଟକ ଜୟ କଲା ପରେ ଖୋର୍ଦ୍ଧା ରାଜା ମୁକୁନ୍ଦଦେବ ବନ୍ଦୀ ହେଲେ। ଏହି ସମୟରେ ତାଙ୍କର ଦେୱାନ ତଥା ମନ୍ତ୍ରୀ ଜୟ ରାଜଗୁରୁଙ୍କୁ ବନ୍ଦୀ କରାଯାଇ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତାଙ୍କ ନିର୍ମମ ହତ୍ୟାରେ ଉତ୍କଳବାସୀ ଭୟଭୀତ ହୋଇଯାଇଥିଲେ। ଭୟ ଓ ଆତଙ୍କର ଘେରା ସେମାନଙ୍କୁ ଢାଙ୍କି ରଖିଥିଲା। ଏହି ସମୟରେ ବ୍ରିଟିଶ ସେନା ପ୍ରଥମେ ଚିଲିକା, ପୁରୀ, କଟକ ଓ ବାଲେଶ୍ୱରରେ ନିଜର ପ୍ରାଧାନ୍ୟ ବିସ୍ତାର କରିସାରିବା ପରେ ଖୋର୍ଦ୍ଧାକୁ ନିଜ ଅକ୍ତିଆରକୁ ଆଣିଲେ। ପ୍ରତିଦିନ ନୂଆ ନୂଆ ଆଇନ ପ୍ରଣୟନ ହେବା ଫଳରେ ଖୋର୍ଦ୍ଧା ଅନ୍ତର୍ଗତ ସମସ୍ତ ସୀମାନ୍ତ ରାଜ୍ୟ ଧୀରେ ଧୀରେ ଇଷ୍ଟ ଇଣ୍ଡିଆ ଅଧୀନକୁ ଯିବାକୁ ଲାଗିଲା। ସେମାନଙ୍କ ଅଧିକୃତ ସୀମାନ୍ତ ରାଜ୍ୟ ଓ ପ୍ରଗଣାଗୁଡ଼ିକ ମଧ୍ୟରେ ଅନ୍ୟତମ ଥିଲା ବକ୍ସିଙ୍କ ପ୍ରଗଣା, ଯାହା ସେ ଉପହାର ସ୍ୱରୂପ ଠାକୁର ରାଜା ମୁକୁନ୍ଦଦେବଙ୍କଠାରୁ ପ୍ରାପ୍ତ କରିଥିଲେ ଏବଂ ବକ୍ସି ଉପାଧି ଧାରଣ କରି ଏଠାରେ ରାଜା ହୋଇଥିଲେ। ଏହି ସମୟରେ ପ୍ରଣୟନ କରାଯାଇଥିବା ଆଇନମାନଙ୍କ ମଧ୍ୟରେ ଲୁଣକର ଆଇନ ଏବଂ ସୂର୍ଯ୍ୟାସ୍ତ ଆଇନ ଅତ୍ୟନ୍ତ କଠୋର ଥିଲା, ଯାହାଫଳରେ ସମୁଦ୍ର କୂଳରେ ରହି ମଧ୍ୟ ଲୁଣ ମାରିବାର ଅଧିକାର ଓଡ଼ିଶାବାସୀ ହରାଇଲେ ଏବଂ ଅଧିକ ମୂଲ୍ୟ ଦେଇ ସେମାନଙ୍କୁ ଲୁଣ କିଣିବାକୁ ପଡ଼ିଲା। ସୂର୍ଯ୍ୟାସ୍ତ ନିୟମର ପ୍ରଚଳନ ପରେ ବଂଶାନୁକ୍ରମେ ପାଉଥିବା ଜମି ଉପରେ ସୂର୍ଯ୍ୟ ଅସ୍ତ ପୂର୍ବରୁ କର ଦେଇ ନ ପାରିବାରୁ ଜମି ହାତରୁ ଚାଲିଯାଉଥିଲା, ଯାହାଫଳରେ ପାଇକମାନେ ଅଧିକ କ୍ରୋଧିତ ହେଲେ। ନିର୍ଯାତିତ, ନିଷ୍ପେଷିତ, ଦାରୁଣ କରୁଣ ପ୍ରଜା ହୃଦୟର ବାର୍ତ୍ତା ସତେ ଯେପରି ସେମାନଙ୍କ ଉପରେ ପରାଧୀନତାର ଗ୍ରହଣ ଲଗାଇଥିଲା। ଏହି ନିରାଶାର କଳା ବାଦଲ ମଧ୍ୟରୁ ଆଶାର ସୂକ୍ଷ୍ମ କିରଣ ନେଇ ମୁଣ୍ଡ ଟେକି ଉପରକୁ ଉଠିଥିଲେ ସର୍ଦ୍ଦାର ବକ୍ସି ଜଗବନ୍ଧୁ। ଜୟ ରାଜଗୁରୁଙ୍କ ନିର୍ମମ ହତ୍ୟାର ଦୁଃଖଦ ସ୍ମୃତିକୁ ମଥାରେ ମାଖି ବିଦ୍ରୋହର ଶଙ୍ଖନାଦ କରିଥିଲେ। ରାଜା ନାହାନ୍ତି ତ କ'ଣ ହେଲା, ଦେଶର ପ୍ରତ୍ୟେକ ନାଗରିକ ଦେଶର ରକ୍ଷକ। ଏହି ଆନ୍ଦୋଳନର ଶୁଭଶଙ୍ଖ ନିନାଦିତ ହେବା ସମୟରେ ତାଙ୍କ ପାଖରେ ମାତ୍ର 400 ସୈନ୍ୟବଳ ଥିଲେ। ଅଥଚ ଏହି ଆନ୍ଦୋଳନ ଏତେ ସୁଦୂର ପ୍ରସାରୀ ଥିଲା ଯେ ଅତି କମ୍ ସମୟ ମଧ୍ୟରେ ବିଭିନ୍ନ ଅଞ୍ଚଳର ପ୍ରାୟ 5000ରୁ ଉର୍ଦ୍ଧ୍ୱ ସୈନିକ ଏଥିରେ ଯୋଗ ଦେଇଥିଲେ। କାନ୍ଧରେ କାନ୍ଧ ମିଶାଇ ବିଦ୍ରୋହର ବହ୍ନିକୁ ତେଜିଆନ କରିବାକୁ ନୟାଗଡ଼, ଦଶପଲ୍ଲା, ରଣପୁର ଆଦି ରାଜ୍ୟର ରାଜା, ରିଆସତର ସର୍ଦ୍ଦାର ଓ ଜମିଦାରମାନେ ଆଗେଇ ଆସିଥିଲେ। 1817 ମସିହାର ଏହି ଆନ୍ଦୋଳନ ପାଇକ ବିଦ୍ରୋହର ରୂପ ନେଇ ସାରା ଭାରତବର୍ଷରେ ବ୍ୟାପିଗଲା। ବକ୍ସି ଜଗବନ୍ଧୁ ଥିଲେ ଏହି ଗଣବିପ୍ଳବର ପ୍ରଥମ କର୍ଣ୍ଣଧାର। କୁହୁଳୁଥିବା ନିଆଁ ଜଳିବା ପାଇଁ ଏକ ସ୍ଫୁଲିଙ୍ଗ ଦରକାର କରେ। 1817 ମସିହା ମାର୍ଚ୍ଚ ମାସରେ ଇଂରେଜମାନେ ଘୁମୁସରର ରାଜା ଧନଞ୍ଜୟ ଭଞ୍ଜଙ୍କୁ ହତ୍ୟା ମାମଲାରେ ଗିରଫ କରିବା ପରେ ସେହି ଘଟଣାର ପ୍ରତିବାଦରେ ଘୁମୁସରର 300ରୁ 400 କନ୍ଧ ବାଣପୁରରେ ପଶି ସରକାରୀ ଖଜଣାଖାନା ଲୁଟ୍ କରିଥିଲେ ଏବଂ ସରକାରୀ ଦପ୍ତର ଉପରେ ଆକ୍ରମଣ କଲେ। କୁହୁଳୁଥିବା ବିଦ୍ରୋହର ନିଆଁ ପ୍ରବଳ ଭାବରେ ଜଳି ଉଠିଲା। ଖୋର୍ଦ୍ଧାର ପାଇକମାନେ ଏହାର ସୁଯୋଗ ନେଇ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ବିଦ୍ରୋହ ଆରମ୍ଭ କଲେ। ବ୍ରିଟିଶମାନଙ୍କୁ ଠାକୁର ରାଜାଙ୍କ ଠିକଣା ବତାଇ ଦେଇଥିବା ଚରଣ ପଟ୍ଟନାୟକ ଜଗବନ୍ଧୁଙ୍କ କ୍ରୋଧାଗ୍ନିର ପ୍ରଥମ ଶିକାର ହେଲେ। ହଠାତ୍ ପାଇକ ବିଦ୍ରୋହ ହେବାରୁ ଇଂରେଜ କର୍ତ୍ତୃପକ୍ଷ ବିବ୍ରତ ହୋଇପଡ଼ିଲେ। ପାଇକମାନେ ବାଣପୁର ଓ ଖୋର୍ଦ୍ଧାରେ ଥିବା ସମସ୍ତ ସରକାରୀ ଅଫିସ ଭାଙ୍ଗିଦେଲେ, ଖଜଣାଖାନା ଲୁଟ୍ କଲେ। ପାଇକମାନଙ୍କ ସାଙ୍ଗରେ ଇଂରେଜ ସୈନ୍ୟଙ୍କର ଗଙ୍ଗପଡ଼ା, ବାଳକାଟି, ପିପିଲି ଆଦି ସ୍ଥାନମାନଙ୍କରେ ସଂଘର୍ଷ ହୋଇଥିଲା। ତଦ୍ୱାରା ପାଇକମାନଙ୍କର ଗତିରୋଧ ହୋଇପାରିଲା ନାହିଁ। ଏହାପରେ 1817 ମସିହା ଏପ୍ରିଲ ମାସ 12 ତାରିଖରେ ପାଇକମାନେ ପୁରୀ ଉପରେ ଆକ୍ରମଣ କରି ଇଂରେଜମାନଙ୍କୁ ହଟାଇ ଦେଇ ମୁକୁନ୍ଦଦେବଙ୍କୁ ପ୍ରତିନିଧିତ୍ୱ କରିବାକୁ କହିଲେ ଏବଂ 13 ବର୍ଷର ରାଜା ଭୟଭୀତ ଥିଲେ ସୁଦ୍ଧା ଏଥିପାଇଁ ରାଜି ହୋଇଗଲେ। କିନ୍ତୁ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହିଁ ବିଦ୍ରୋହ ଚାଲୁଥିଲା। ବ୍ରିଟିଶମାନେ କୌଶଳ କରି ରାଜାଙ୍କୁ ପୁଣି ଥରେ କଟକ ନେଇଗଲେ। ଏହାପରେ କୁଜଙ୍ଗ ଏବଂ କନିକାର ରାଜା ଜଗବନ୍ଧୁଙ୍କ ସହ ବିଦ୍ରୋହରେ ଯୋଗ ଦେଲେ, କିନ୍ତୁ ସେତେବେଳକୁ ସେମାନେ ବ୍ରିଟିଶଙ୍କ ସହ ହାତ ମିଳାଇ ସାରିଥିଲେ। ଫଳରେ ବ୍ରିଟିଶ ସରକାର ଏହାର ବିରୋଧ କରିଥିଲା। ଏହି ବିଦ୍ରୋହରେ ଯୋଗ ଦେଇଥିଲେ କୃଷ୍ଣଚନ୍ଦ୍ର ଭ୍ରମରବର ରାଓ, ଗୋପାଳ ଛୋଟରାୟ, ପିଣ୍ଡକେଶୁ ବାହୁବଳେନ୍ଦ୍ର, ଏବଂ ଏହାପରେ ଇଂରେଜମାନେ କଲିକତାରୁ ଆର୍ମି ଫୋର୍ସ ଆଣିଲେ ଓ ପାଇକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦେଲେ। 1817 ମସିହା ଏପ୍ରିଲ ମାସ 12 ତାରିଖରେ ସାମରିକ ଆଇନ ପ୍ରବର୍ତ୍ତନ କରାଗଲା। କ୍ରମେ ସେ ଆଇନ ପୁରୀ ଓ ପିପିଲିରେ ପ୍ରବର୍ତ୍ତନ କରା ମେଜର ସାର୍ ଜି ମାର୍ଟିନଡେଲଙ୍କୁ ସାମରିକ କମିଶନର ଭାବେ ନିଯୁକ୍ତି କରାଗଲା, ଯାହାଫଳରେ ଖୁବ୍ କମ୍ ସମୟ ମଧ୍ୟରେ ଇଂରେଜମାନଙ୍କ ବିଶାଳ ସୈନ୍ୟବାହିନୀ ଏବଂ ଚକ୍ରାନ୍ତ ଆଗରେ ବିପ୍ଳବୀମାନେ ହାର ମାନିଲେ। ବହୁ ସଂଖ୍ୟକ ବିପ୍ଳବୀମାନଙ୍କର ମୃତ୍ୟୁ ପରେ ଆନ୍ଦୋଳନକାରୀମାନଙ୍କୁ ନେଇ ବକ୍ସି ଜଗବନ୍ଧୁ ଜଙ୍ଗଲ ମଧ୍ୟକୁ ଚାଲିଗଲେ। ଫଳରେ ମାତ୍ର 8 ମାସ ମଧ୍ୟରେ ଏହି ବିଦ୍ରୋହ ଥଣ୍ଡା ପଡ଼ିଗଲା। ମାତ୍ର ପୁଣି କେତେବେଳେ ବିଦ୍ରୋହର ନିଆଁ ଜଳି ଉଠିବ, ଏହି ଭୟରେ କର୍ତ୍ତୃପକ୍ଷ ସବୁବେଳେ ସତର୍କ ହୋଇ ରହିଥିଲେ। 1818 ମସିହାରୁ ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ରହି ଇଂରେଜମାନଙ୍କ ଉପରେ ଆକ୍ରମଣ କରି ଇଷ୍ଟ ଇଣ୍ଡିଆ କମ୍ପାନୀର ଅଫିସ ଏବଂ ଗୋଦାମଗୁଡ଼ିକୁ ଜଳାଇ ଦେଉଥିଲେ। ଏଥିରେ ତାଙ୍କୁ ସାହାଯ୍ୟ କରିଥିଲେ ତାଙ୍କର 6 ଜଣ ସାଥୀ: ବୀର ହାଇଦର ଅଲ୍ଲୀ, ବନ୍ଧୁ ସାମନ୍ତରାୟ ମହାପାତ୍ର, ଦୀନବନ୍ଧୁ ମଙ୍ଗରାଜ, ସାମନ୍ତ ମାଧବଚନ୍ଦ୍ର ରାଉତରାୟ, ପିଣ୍ଡିକେଶୁ ବାହୁବଳେନ୍ଦ୍ର ଏବଂ ପୂର୍ତ୍ତି ଦାସ ପାଟଶାଣୀ। ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଜନ୍ମଭୂମିର ସ୍ୱାଧୀନତା। ସେମାନଙ୍କର ଆନ୍ଦୋଳନରେ ଅତିଷ୍ଠ ହୋଇ ଇଂରେଜମାନେ ଶେଷରେ ବିଶ୍ୱାସଘାତକତାର ସାହାଯ୍ୟ ନେଲେ। ତାଙ୍କର ପରିବାରକୁ ନଜରବନ୍ଦୀ କରି କଟକ ଡକାଇଲେ। 1822 ମସିହାରେ କିଛି ସର୍ତ୍ତ ବିନିମୟରେ ଜଗବନ୍ଧୁ ଏବଂ କୃଷ୍ଣଚନ୍ଦ୍ର ଭ୍ରମରବରଙ୍କୁ କ୍ଷମା ଦେବା ଲାଗି ଘୋଷଣା କଲେ। ଜଗବନ୍ଧୁ ଓ କୃଷ୍ଣଚନ୍ଦ୍ର ସେମାନଙ୍କର ବଂଶାନୁକ୍ରମିକ ପଦବୀ ବକ୍ସି ଓ ଦେୱାନ ବ୍ୟବହାର କରିପାରିବେ ନାହିଁ। ସେମାନେ କଟକରେ ରହିବେ ଓ ବିନା ଅନୁମତିରେ କଟକ ଛାଡ଼ିବେ ନାହିଁ। ସେମାନଙ୍କୁ ଯଥାକ୍ରମେ 100 ଟଙ୍କା ଓ 50 ଟଙ୍କା ମାସିକ ଭତ୍ତା ଦିଆଯିବ। ଏହି ଘୋଷଣା ପରେ ମଧ୍ୟ ଜଗବନ୍ଧୁଙ୍କ ଅନୁଚରମାନଙ୍କୁ ନେଇ ଆତ୍ମସମର୍ପଣ କଲେ ନାହିଁ। ଫଳରେ ଇଂରେଜମାନେ ବିଦ୍ରୋହୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ ଏବଂ କୌଣସି ସୂତ୍ରରୁ କୌଣସି ପ୍ରକାର ସାହାଯ୍ୟ ନ ପାଇ ସେମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଶେଷରେ ଅନ୍ୟ ଉପାୟ ନ ପାଇ ଜଗବନ୍ଧୁ ନିଜର 8 ଜଣ ବିଶ୍ୱସ୍ତ ପାର୍ଶ୍ୱଚରଙ୍କୁ ନେଇ ମେ ମାସ 27 ତାରିଖ 1825 ମସିହାରେ ଆତ୍ମସମର୍ପଣ କଲେ। ବକ୍ସି ଜଗବନ୍ଧୁ ଇଂରେଜ ସରକାରଙ୍କ କଟକସ୍ଥିତ ବକ୍ସି ବଜାରଠାରେ ଗୃହବନ୍ଦୀ ହୋଇ ରହିଥିବା ସମୟରେ 1829 ମସିହା ଜାନୁଆରୀ ମାସ 24 ତାରିଖରେ ମୃତ୍ୟୁବରଣ କଲେ। ମାତ୍ର ସେ ଯେଉଁ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ କରିଥିଲେ, ତାକୁ ପରବର୍ତ୍ତୀ କାଳରେ ସୁରେନ୍ଦ୍ର ସାଏ ବଜାୟ ରଖିଥିଲେ। ବକ୍ସି ଜଗବନ୍ଧୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପ୍ରଥମ ସଂଗଠିତ ସଶକ୍ତ ସଂଗ୍ରାମ ଦେଶବାସୀଙ୍କୁ ଜଣାଇ ଦେଇଥିଲା ଯେ ବିନା ସଂଗଠନରେ ଇଂରେଜ ସେନାକୁ ନିଜ ମାଟିରୁ ବିତାଡ଼ିତ କରିବା ସମ୍ଭବ ନୁହେଁ। ବକ୍ସି ଜଗବନ୍ଧୁଙ୍କର 1804 ମସିହା ପୂର୍ବବର୍ତ୍ତୀ ଜୀବନ ଏପର୍ଯ୍ୟନ୍ତ ଅଜଣା ରହିଛି। ମାତ୍ର କେତେକ ଐତିହାସିକ ମତ ଦିଅନ୍ତି, ତାଙ୍କ ଜୀବନକାଳ 1780 ମସିହାଠାରୁ 1829 ମସିହା ପର୍ଯ୍ୟନ୍ତ ସୀମାବଦ୍ଧ ଥିଲା। ତାଙ୍କର ଶେରଗଡ଼ ଓ ବଡ଼ମ୍ବା ରାଜାଙ୍କ ସହିତ ବୈବାହିକ ସମ୍ବନ୍ଧ ଥିଲା। ସୁତରାଂ ସେ ଉଚ୍ଚ ବଂଶଜ ବୋଲି ଅନୁମାନ କରାଯାଏ। ଶ୍ରୀ ସୁଧାକର ପଟ୍ଟନାୟକ ଜଗବନ୍ଧୁଙ୍କ ବଂଶାବଳୀ ସମ୍ପର୍କରେ ଗୋଟିଏ ପୋଥିରୁ କିଛି ସୂଚନା ପାଇଥିଲେ। ସେହି ପୋଥି ଅନୁସାରେ ଜଗବନ୍ଧୁ ବିଦ୍ୟାଧର ଭୋଇ ବଂଶର ପ୍ରଥମ ରାଜା ଗୋବିନ୍ଦ ବିଦ୍ୟାଧରଙ୍କ ମନ୍ତ୍ରୀ ଦନେଇ ବିଦ୍ୟାଧରଙ୍କ ଅଷ୍ଟମ ବଂଶଧର ଥିଲେ ଏବଂ ଏହି ମହାପୁରୁଷଙ୍କ ନାମ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ପ୍ରାଇଡ୍ ଅଫ୍ ନେସନ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।